ଅଶାନ୍ତି ସୃଷ୍ଟି କରୁଥିବା ବୋହୂକୁ ଘରୁ ବାହାର କରିପାରିବେ ଶାଶୁ ଶ୍ୱଶୁର। ଶାନ୍ତିରେ ରହିବା ବୟସ୍କ ଶାଶୁ ଶ୍ୱଶୁରଙ୍କ ଅଧିକାର। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୁଅ ବୋହୂଙ୍କ ମଧ୍ୟରେ ପ୍ରତିଦିନ କଳି ଝଗଡ଼ା ସହିବାକୁ ବାଧ୍ୟ ନୁହନ୍ତି ବୃଦ୍ଧ ବାପା ମା। ଏକ ଘରୋଇ ମାମଲାରେ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଐତିହାସିକ ରାୟ, ଯାହା ଶୁଣିଲେ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଥିବା ବୋହୂମାନଙ୍କ ପାଦ ତଳୁ ମାଟି ଖସିଯିବ। କୋର୍ଟ ରାୟ ଦେଇନାହାନ୍ତି ତ ବରଂ ନୀତି ପୁଅ ବୋହୂଙ୍କ ଝଗଡ଼ା ସହୁଥିବା ବୟସ୍କ ବାପା ମାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ପୁଅ ବୋହୂଙ୍କ ମଧ୍ୟରେ ପ୍ରତିଦିନ କଳି ଝଗଡ଼ା ସହିବାକୁ ଆଦୌ ବାଧ୍ୟ ନୁହନ୍ତି ବୃଦ୍ଧ ବାପା ମା। ଯଦି କଳିର କାରଣ ବୋହୂ ହୋଇଥାଏ ବା ବୋହୂ କଳି କରି ବୟସ୍କ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦେଉଥାଏ ତେବେ ସେମାନେ ବୋହୂକୁ ଘରୁ ବାହାର କରିପାରିବେ। ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାୟୋଲେନ୍ସ ନିରାକରଣ ପାଇଁ ଆଇନ ଅନୁଯାୟୀ ଶାଶୁ ଶ୍ୱଶୁରଙ୍କ ସହ ବୋହୂ ଏକାଠି ରହିବା ନେଇ ଅଧିକାର ସୀମିତ। ତେଣୁ ଏକ ଶାନ୍ତିପୂର୍ଣ୍ଣ ଏବଂ ନିରାପଦ ଜୀବନ ପାଇଁ ସେମାନେ ବୋହୂକୁ ଘରୁ ବାହାରି ଯିବାକୁ କହିପାରିବେ ବା ବାହାର କରିପାରିବେ। ଜଣେ ବିବାହିତା ମହିଳା ବା ବୋହୂ ଏକ ମାମଲାରେ ନିମ୍ନ ଅଦାଲତ ବା ଟ୍ରାଏଲ୍ କୋର୍ଟରେ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଆବେଦନର ଶୁଣାଣି କରି ଜଷ୍ଟିସ୍ ଯୋଗେଶ ଖାନ୍ନା ନିକଟରେ ଏପରି ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ବୋହୂ ଜଣକ ତାଙ୍କୁ ଶାଶୁଘରେ ରହିବାକୁ ଦିଆଯାଉନଥିବାର ଅଭିଯୋଗ ଆଣିଥିଲେ। ପୁଅ ବୋହୂଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କଳି ଝଗଡ଼ା ଲାଗି ରହିଥିବାରୁ ଘୋର ଅଶାନ୍ତି ସୃଷ୍ଟି ହେଉଛି ଏବଂ ଦୁହିଁଙ୍କର ଏକ ଆଇନଗତ ମାମଲା ମଧ୍ୟ ଚାଲିଛି। ତେବେ ସମ୍ପୃକ୍ତ ମାମଲାରେ ଶ୍ୱଶୁରଙ୍କ ବୟସ 74 ହୋଇଥିବା ବେଳେ ଶାଶୁଙ୍କ ବୟସ 69 ବର୍ଷ, ତେଣୁ ସେମାନେ ବରିଷ୍ଠ ନାଗରିକ। ପରିଣତ ବୟସରେ ପୁଅ ବୋହୂଙ୍କ କଳି ଝଗଡ଼ା ଦ୍ୱାରା ଅଶାନ୍ତିରେ ନ ରହି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ସେମାନଙ୍କ ଅଧିକାର। ଶାଶୁ ଶ୍ୱଶୁର ଏବଂ ବୋହୂ ମାମଲାର ଦୁଇ ପକ୍ଷ, ଉଭୟ ପକ୍ଷ ମଧ୍ୟରେ ବିବାଦ ଥିବାରୁ ଜୀବନର ଶେଷ ଅବସ୍ଥାରେ ଆବେଦନକାରୀ ବୋହୂ ସେମାନଙ୍କ ପାଖରେ ରହିବା ଉଚିତ ନୁହେଁ। ବିଚାରପତି କହିଥିଲେ ଶାଶୁ ଶ୍ୱଶୁରଙ୍କ ଦ୍ୱାରା କିଣାଯାଇଥିବା ସମ୍ପତ୍ତିରେ ବୋହୂର ଅଧିକାର ସ୍ଥାୟୀ ନୁହେଁ। ବିଶେଷ କରି ଏପରି ଘଟଣାରେ କୌଣସି ଯୌଥ ପରିବାରରେ ଥିବା ସମ୍ପତ୍ତି ମାଲିକାନାରୁ ବୋହୂକୁ ବେଦଖଲ ମଧ୍ୟ କରାଯାଇପାରେ। ତେବେ ଏହି ନିର୍ଦ୍ଦିଷ୍ଟ ଘଟଣାରେ ପୁଅ ବୋହୂଙ୍କ ମଧ୍ୟରେ ଛାଡ଼ପତ୍ର ନ ହେବା ପର୍ଯ୍ୟନ୍ତ ଘରୋଇ ହିଂସା ଆଇନ ଅନୁସାରେ ବୋହୂକୁ ଅଲଗା ବିକଳ୍ପ ଘର ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।